ସେମିତି ପଳେଇଲେ। ଛି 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 ଛି, ତମଠାରୁ ଆମ ଗାଁର କୁକୁର ମାନେ ଭଲ ବାସୁଛନ୍ତି। ଏଇ ରୋ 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 ରୋ, ହେଇ ବା ବଗ ଭାଇ। ଆରେ ଆରେ। ଭାଇ ହେଲେ। ଆରେ, ତ ମୁଣ୍ଡିଆ କଣ ମାରୁଛୁ? ଏ ଆରେ, ଆସ ଯିବା ମାମା। ତମେ ଯାଅ, ମୁଁ ପଛରେ ଯିବି। ମାନେ? ଓହୋ, ଇଏ ବା ମୋ ଧରମ ଭାଇ। ଆଙ୍କର ନା ଗୋଟେ ଶାଢୀ ଦୋକାନ ଅଛି। ଚାଲ, ଗୋଟେ ଶାଢୀ କିଣିଦେବି। ହଉ ଚାଲ। ଶୁଣ, ତମେ ଘରକୁ ଯାଅ, ମୁଁ ବଗ ଭାଇ ସହିତ ପଛରେ ଆସିବି। ତମେ ଯାଅ, ଯାଅ, ଘରକୁ ଯାଅ। ଆରେ, ଯାଅ। ଚାଲ, ତମେ ଯାଅ, ଘରକୁ ଯାଅ, ମୁଁ ହେଇ। ପଛରେ ଯିବି। ପାରା, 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 ଏ ପାରା। କିଏ ଯଦି ଭାଙ୍ଗି ଦେଲା ତମ ହୃଦୟ, ଏଇ। ଆଉ ଗୋଟେ ନୂଆ ଧରିତାରେ ନାରେ ହୁଅ। ଏ, ଆପଣ ତ ଏ ଗାଁରେ ନୁହନ୍ତି? ମୁଁ ଏ ଗାଁର ଜୋଇଁ, ଏ ଯୋଉ ଦୀନବନ୍ଧୁ ସେନାପତି। ହଁ। ତାଙ୍କର ଜୋଇଁ ମୁଁ। ଦୀନବନ୍ଧୁ ସେନାପତି? ଆଜ୍ଞା। ଏ, ମାନେ ଇଏ ଆମ ପାର ଘଇତା? ଆଜ୍ଞା। ପଚାରୁନି ମୁଁ କିଏ? ଆଚ୍ଛା ହଁ, ଆପଣ? ଆଉ ମୁଁ ବା ତା ପୁଣା ଘଇତା। ଏ ଯୋଉ ଦୀନବନ୍ଧୁ ସେନାପତି? ନା ନା, ପାରର ପୁଣା ଘଇତା। ପୁରୁଣା ଘଇତା ମାନେ ପୁରୁଣା ଲଭର? ହଁ, ଲଭର। ପ୍ରେମିକ? ହଁ, ଆଉ। କାଇଁ, ସେ ତ ମତେ କହିଛି ମୁଁ ଲଭ୍ ଫବ୍ କିଛି ଜାଣିନି, ପ୍ରେମ କିଛି ଜାଣିନି, ମୁଁ ଟୋଟାଲ ଉପରେ ଲୋଟଣି। ତାହେଲେ ତମେ କହୁଛ ମସକ କଲି? ଆଉ ବୁଝିଲ ଭାଇ, ଆଉ ଯିଏ ଖାଇଥିବ ସିଏ କଣ କହିବ ମୁଁ ଖାଇଛି ବୋଲି? କଣ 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 ଖାଇଛି? କଣ ଖାଇଛି ଖାଇଛି ତମେ ଜାଣିପାରୁନ। ହଁ, ସେ କଥା ଛାଡ଼। ଆଚ୍ଛା, ମୁଁ ମୋ ପାର କୁଆଡ଼େ ଗଲା, କୁଆଡ଼େ ଗଲା ସେ? ସେ ବା ତା ଧରମ ଭାଇ ବଗ ସହିତ କୁଆଡ଼େ ଗଲେ। ବଗ ସାଙ୍ଗରେ ତୁମେ ତାକୁ ପଠେଇ ଦେଲା? ଆଜ୍ଞା। ହଁ, ଗଲା। ନା ନା, ସେ ଡେଇଁକି ପଳେଇଲା। ଡେଇଁ ପଳେଇଲା? ହଁ। ହେସ୍, ସିଏ କଣ ଆଉ ଖାଇବ? ସେ 3 ଦିନ ଯାଏ ଖାଇବନି। ମାନେ? ହେ, ସେ ବଗ ତାକୁ ଭଲରେ ଖୁଆଇବ ଆଉ। ସେ ବଗ ଦବ ତାକୁ ଭଲରେ ଆଉ। ପାରା। ହେ, ସିଏ ହବ ଚାକୁ ଆସିବ। କାହିଁକି? ଆଉ କାହିଁ କଣ, ତା ବଗ ନେଇଯାଇଛି। ବଗ ତାକୁ ଖାଇବାକୁ ଦବ, ତାକୁ ଶାଢ଼ୀ ଦବ, ଚୁଡ଼ି ଦବ, ଛାଇଆ ଦବ, ପିଲାକୁ ଦବ, ପୁଣି ଦବ, ଯେତେ ଥର କହିବ ଆଉ ଦବ, ପୁଣି ଏମିତି ଦେଇ ଚାଲିବ। କିନ୍ତୁ ସେ ଶଳା ଏଇ ଥରକ ଦବ, ଆଉ ତାକୁ ଜୀବନ ସାରା ଦବା ପାଇଁ ମୁଁ ଚାନ୍ସ ଦେବିନି। ପାର ଗାଁକୁ ଆଇଛି ମାନେ ପାର ଦେବଦାସର, ପାର ହେଉଛି ମୋର। ସେ ଶଳା ବଗ ତଣ୍ଟିକି ମୋଡ଼ିକି ଗୋଟେ ଜୋର ଫୋରରେ ପୁରେଇ ଦେବି, ଶଳା ବାହାରିବନି। ପାର। ଆରେ ହେଇ, ବାପା କହୁଥିଲା ଝିଅ ମୋର ସୁନା ମଣ୍ଡା, ଦେଖିଲାକୁ ଧରମ ଭାଇ ରଖିଛି ଗଣ୍ଡା ଆଉ ଗଣ୍ଡା। ଏ ଜୋଇଁ କଣ ଆଇଛି ପୁନେଇ ଖାଇବାକୁ? ଧରମ ଭାଇ ତ ଗଲାଣି ପୁନେଇ ଖାଇବାକୁ। ନାଇଁ, 200 ଟଙ୍କାର ତେଲ ପକେଇଛି ମାନେ ମଟନଟା ଖାଇକି ଯିବି। ତାପରେ ମୋର ଶାଳୀ ଅଛି ନା, ତାକୁ ମାଗିବା, ଦେଖିବା ସିଏ ଯଦି ଦବ ଦବ। ହଉ, ଚାଲ। ପାର, ପାରା। କଣ କରିବି, ସିଆଡୁ ସେ ମାଛ ଗୁଡା। ଛବି, ଏ ଛବି। ଆଜ୍ଞା ବା। ପାଣି ନେଇକି ଆଇଲୁ ଟିକେ, ମୁଣ୍ଡ କଣ ହେଇଗଲାଣି। କାହା ସହିତ ପାଟି କରିବି? ହେଁ, ମାଛ ଗୁଡା କିଏ ନେଇଗଲା? ଏଇ ଖରା ଯୋଉ ଭଳିଆ ହଉଛି, ଉଫ୍, ଉଫ୍, ଆଃ, ସ୍ୱା। ଆଚ୍ଛା ବାପା, ଆଜି ପରା ଦେଇ ଆଉ ଭାଇ ଆସିବେ ପୁନେଇ ଖାଇବା ପାଇଁ। ଯାଉନ ଟିକେ ମଟନ ଆଣିବ। ମଟନ? ମଟନ କିଲୋ କେତେ କହିଲୁ? 1000 ଟଙ୍କା। ହେଁ, ନଈରେ ଜାଲ ପକେଇଥିଲି, ମୁଁ କହିଲି ମାଛ ଆଣିବି, ମାଛ ଗୁଡା କିଏ ନେଇଯାଇଛି। ହେଁ, ମଟନ କଥା ଯୋଉ କହିଲୁ, ଶୁଣୁ, ପିତା ଶୁଖୁଆ ଅଛି ଟି? ପିତା ଶୁଖୁଆ ଚଟୁଣି କରିଦେ, ଜୋଇଁ ଭାତ ଖାଇବ। କଣ ପୁନେଇ ଖାଇ ଆସିବେ, ପିତା ଶୁଖୁଆ କରି ଗୋଟେ ଖରାପ ଲାଗିବନି? ହେଁ, ଜୋଇଁ ଏମିତି କୋଉ ନାଟସାଇବଟା କି? ହଁ, 10 ଟଙ୍କାର ମୁଣ୍ଡ ହବ ନାହିଁ, ତାକୁ ମଟନ କରିକି ଦେବି। ଶୁଣୁ ଶୁଣୁ, ଏତେ କଥା ଗପ ନାହିଁ। ସେ ପିତା ଶୁଖୁଆକୁ ଚଟୁଣି କରିଦେ, ଜୋଇଁ ପଖାଳ ଭାତ ଖାଇବ, ନହେଲେ ଶ୍ୱଶୁର ପୁଅ ଘରକୁ ପଳାଉ। ହଉ। ଆରେ ହେ ଶଳା, ମଟନ କିଲୋ 1000 ଟଙ୍କା ହେଲାଣି, ମୁଁ ଆକୁ ମଟନ କିଣିକି ଦେବି? ଏଡ଼େ ଶଳା ଖାଇଲା ବାଲା, ବୋପା ଦେଇଥିଲା ଖାଇବାକୁ।